ବର୍ଷ ବର୍ଷ ଧରି ଅଭାବନୀୟ ପରିସ୍ଥିତିରେ ଗତି କରୁଛି ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ମାଣିକପୁର ପଞ୍ଚାୟତରେ ଥିବା ବାଲିଗଣ୍ଡା ଏବଂ କାମରଖାଳି ଗ୍ରାମ। ଏହି ଗ୍ରାମରେ 500ରୁ ଅଧିକ ଜନସଂଖ୍ୟା ରହିଥିବା ବେଳେ ପିଲାଠୁ ବୁଢ଼ା ଏଠି ଏକ ପ୍ରକାର ଅସନ୍ତୋଷରେ ବାତାବରଣରେ ରହି ଆସୁଛନ୍ତି। ଲଖାରୀ ଅଭୟାରଣ୍ୟ ଅନ୍ତର୍ଭୁକ୍ତ ହୋଇଥିବା ଏହି ଦୁଇ ଗ୍ରାମରେ ଗାଁକୁ ଭଲ ରାସ୍ତା କିମ୍ବା ବିଜୁଳି ଏବେ ବି ଅପହଞ୍ଚ ରହିଛି। ଅପରପକ୍ଷେ ଯେଉଁ ଗ୍ରାମକୁ ସୁବିଧା ଗୁଡ଼ିକ ମିଳିବା କଥା, ସେହି ସୁବିଧାରେ ବାଧକ ସାଜିଛି ବନ ବିଭାଗ। ବାରମ୍ବାର ଲଖାରୀ ଅଭୟାରଣ୍ୟର ସେଞ୍ଚୁରୀ ହେବା ପରେ ବହୁ ବିଭାଗୀୟ ଅଧିକାରୀମାନେ ଆସୁଛନ୍ତି, ଗ୍ରାମବାସୀଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ଏବଂ ବିଭିନ୍ନ ପ୍ରଲୋଭନ ଦେଖାଇ ଆସୁଛନ୍ତି, କିନ୍ତୁ ଫଳସ୍ୱରୂପ କୌଣସି ପ୍ରକାର କାମ ମଧ୍ୟ ହେଉନଥିବା କହିଛନ୍ତି। ଯେମିତି କହିବା ଯେ ସେରିକଲଚର ଡିପାର୍ଟମେଣ୍ଟ ତରଫରୁ ଏମାନଙ୍କୁ ମନରେଗା ଯୋଜନାରେ ଟସର ଚାଷ କରିବା ପାଇଁ 3 ବର୍ଷ ହେଲାଣି ଏମାନଙ୍କୁ ଆଶା ଦେଖାଇଥିଲେ ବିଭାଗୀୟ ଅଧିକାରୀମାନେ। ପରବର୍ତ୍ତୀ ସ୍ଥଳରେ ଏମାନେ ସବୁଯାକ କାଗଜପତ୍ର ଦେବା ପରେ ବର୍ତ୍ତମାନ ଏବେ ଟସର ଚାଷ କରାଇଦେବା କୁ ମନା କରିଛନ୍ତି ପ୍ରଶାସନ, ଯାହାଫଳରେ ଏବେ ନିରାଶ ହୋଇଛନ୍ତି ଏଠାକାର ଜନସାଧାରଣ। ଏବଂ ଯେଉଁ ରାସ୍ତା ହେଉ ବା ବିଜୁଳି ଏମାନଙ୍କ ପାଇଁ ସାତ ସପନ ପାଲଟିଥିବା ବେଳେ ସରକାର ଏମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହିତ ସ୍ଥାନାନ୍ତରିତ କଲେ ମଧ୍ୟ ଏମାନେ ଯିବା ପାଇଁ ମଧ୍ୟ ରାଜି ଥିବା ପ୍ରକାଶ କରିଛନ୍ତି। ଯଦିଓ ଏଥିରେ ସରକାର ହୁଅନ୍ତୁ ବା ପ୍ରଶାସନ ଦୃଷ୍ଟି ଦିଅନ୍ତି, ଗ୍ରାମବାସୀଙ୍କର ସ୍ୱାର୍ଥ ସାଧନ ଏବଂ ଜନକଲ୍ୟାଣକାରୀ ଯୋଜନା ପହଞ୍ଚାଇବା ପାଇଁ ଯଦି ଉଦ୍ୟମ କରନ୍ତି, ତାହେଲେ ବିଶେଷ ଭାବେ ସୁଫଳ ପାଇପାରିବେ ଉଭୟ ଗ୍ରାମବାସୀ।